Hello friend, 6 motor board, switch board କେମିତି ଫିଟିଂ କରିବା ଦେଖିବା ଆଜି ଏ ଭିଡ଼ିଓରେ। ଆଉ ଦେଖିପାରୁଛନ୍ତି, ସକେଟରୁ ୟେଲୋ ତାରଟା ଗୋଟେ ଯାଇଛି, ଯାହାକି 2.5 ୱାୟାର। ଆଉ ଏଇଟା ଲାଗିଛି ଆଉ କଣ୍ଟ୍ରୋଲରେ ଯାଇଛି ତାହା। ଏ ତାରଟା ଆମର ସୁଇଚରେ ଲାଗିଛି, ପୁଣି ଆଉ ଗୋଟେ ସକେଟର ସୁଇଚରେ ଲାଗିବ। ଏଇଭଳିଆ ଫେସ୍ ତାରଟା। ଏଇଟା ହଉଛି ଇନଭର୍ଟର ପଏଣ୍ଟ, ସିଙ୍ଗଲ ଦିଆହେଇଛି। ଆଉ ଏଇଟା ହଉଛି ଫ୍ରେଣ୍ଡ, ଆମର ଫେସ୍ଟା ତାରଟା, ପୁଣି ଏର୍ଥଟା, ଗ୍ରୀନଟା, ଆଉ ଏଇଟା କଣ୍ଟ୍ରୋଲ ଆଉ ରେଡ୍, ବ୍ଲୁ। ଆଉ ଫ୍ରେଣ୍ଡ, ଚାଲ ପ୍ରଥମେ ଆମେ ଇନଭର୍ଟର ପଏଣ୍ଟଟାକୁ ଆମେ ସିଙ୍ଗଲ ସୁଇଚ୍ ଯେଉଁ ଲାଗିଛି ତାକୁ ଆମେ ଆଉ ଇନଭର୍ଟର ସୁଇଚ୍ରେ ସିଙ୍ଗଲ ଲାଇଟ୍ ପଏଣ୍ଟ ଦିଆହେବ। ଆଉ ଯେବେ ବି ଇନଭର୍ଟର ୱାୟାର ଦିଆହେବ, ଏଇଭଳିଆ ହିଁ ଦିଆହୁଏ। ଆଉ ଯଦି ଡବଲ ଲାଇଟ୍ ଦରକାର, ତ ଇନଭର୍ଟର ଲାଇନ୍କୁ ଆମେ ଡବଲ ଦେଇକି, ଯେମିତି ଲାଲ ତାର ଲାଗିଛି, ସେଭଳିଆ ଆମେ ଇନଭର୍ଟର ପଏଣ୍ଟ ବି ଛାଡ଼ିକି ଦେଇଦେବା। ତ ଇନଭର୍ଟର ପଏଣ୍ଟ ହେଇଗଲା ଫ୍ରେଣ୍ଡ। ଆମେ ଏବେ ଫେସ୍ ତାରଟା ଦେଇଛି ଆଉ ସୁଇଚ୍ରେ ତାକୁ ଆମେ ଆଉ କଣ୍ଟ୍ରୋଲ ଦେଇ ଦେଇଥିବା। ଆଉ ଫ୍ରେଣ୍ଡ, ଇଏ ଲାଲ ତାରଟା ଆମର କ'ଣ ହେଇଛି ନା ଆମର ସୁଇଚ୍ରେ ଦିଆହେଇଛି, ତାକୁ ଜମ୍ପ କରାହେଇଛି। ଆପଣ ସେଭଳିଆ ଫିଟିଂ କରିବେ। ଆଉ ଆମର ଏର୍ଥ ପଏଣ୍ଟଟା ଜଏଣ୍ଟ କରିଦେଇଛୁ, ଜଏଣ୍ଟ କରିଦେବା ମଧ୍ୟ। ଆଉ ଚାଲ ଆମେ ଫେସ୍ଟା ବି ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଆଉ ସୁଇଚ୍ର ଉପରେ ଆମେ ଦେଇଛୁ ଗୋଟେ କଣ୍ଟ୍ରୋଲଟା, ତାକୁ ଆମେ ଜମ୍ପ କରିକି ଆଉ ଗୋଟେ ସୁଇଚ୍ରେ ତାକୁ ଫେସ୍ ତାରଟା ମିଶାଇ ଦେଇକି ଆମେ ସକେଟରେ ଲଗେଇଦେବା। ସକେଟର ସୁଇଚ୍ କଣ୍ଟ୍ରୋଲରେ ଲଗେଇଦେଲେ ସେ ଆମର କରେଣ୍ଟ ଲାଇନ୍ ହେଇଯିବ। ଆଉ ଫ୍ରେଣ୍ଡ, ଏଇଟା ହେଉଛି ଆମର ନ୍ୟୁଟ୍ରାଲ। ତ ଫ୍ରେଣ୍ଡ, ଲାଇକ୍ କରନ୍ତୁ ଜରୁର ଭିଡ଼ିଓକୁ ଯଦି ଦେଖୁଛନ୍ତି। ତ କମ୍ପ୍ଲିଟ୍ ହେଇଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳିଆ ଆମର ତାର ଗୁଡ଼ାକ ସ୍କ୍ରୁରେ ଲାଗେ। ଆଉ ଯେତେବେଳେ ଲାଗିବ ଆଉ ସର୍ଟ ସର୍କିଟ୍ ହେବାର ଚାନ୍ସେସ୍ ରୁହେ, ୱାୟାର ଖରାପ ହୁଏ। ତ ଫ୍ରେଣ୍ଡ, ଦେଖିକି ଲେଭେଲ୍, ୱାଟର ଲେଭେଲ୍ କରିକି ଆମେ ଫିଟିଂ କରିଦେବା। ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ।